বিচক্ষণ মায়া नित्य कर्म करिश्रमा पण कुंते पक्का पोया पुटे किती तरी परिश्रम तेरे चालले सौमित्री
ಈ ರಕ್ತಗುಣರ ನಾಸಿಕ ರುದ್ರರು ಎನಿಸಿದ ಸುಂದರಿ ಕುಮಾರಿ ಸಮೇಕರ ಕರಿ ವಿಹಾರ रह सौमित्री चिंता नहीं किसी आसो आसु से राक्षस करुण संगरे आम्बली चिंता में होइबा दशस्री लक्ष्मण भाई जगितेও जानकी कुआथे राक्षस संगरे करिले खंड युद्ध मेरी विमुछाया पुत्र हुए राक्षस 우리나라 다 이슈를 아빠는 허위주도 연마하라 너희들이 나이브레 어랑거리지 너희들도 버리주 하부래 나와만의 일체 허위주도 넓어라 রামবাণে রাবণর সাইজ হোক প্রাপ্ত भाई पापिष्ट दानव माने जानती के जुद्धर कौशल
ସ୍ୱର୍ଗକୁ ସ୍ୱର୍ଗକୁ ବାଟ ଅଛି। ଆସ ଦେଖିଲେ ଏଇ ବାଟ। ତମେ ଦେଖାଉଛ ତମକୁ ଦେଖେଇ ଆସ। ଦେଖେ ଦେଖି 10-12 ଦିନ ହେଲାଣି ପହରା ହେଇଗଲାଣି ଆଉ। ଆରେ ବାପ ହେଲାଣି ଜଣେ ଧାଳ ଦଉଛ ଜଣେ କଳ ଦଉଛ। ସେ ନାଲି ଟମାଟା କିଏ ରେ? ବିଥଙ୍ଗା ଦେଶ ଜଣକ ଋଷିକ କନ୍ୟା ନାମ ଏକ ସୀତା। ଏ ମଝି ସିଆଣ୍ଡ ନା ପକା ସିଆଣ୍ଡ? ହେଲେ ହାଇରେ ବାପ ତୋ ନାଁ କଣ ରେ? ଓରା ରାମ। ରାମ ହେଲେ ତୋର ଠିକ କାମ। ଆରେ ବାପ ତୁ ତ ବେଶୀ କନ ହଉଛୁ ନାହିଁ। ତୋର ନାଁ କଣ ରେ? ଲକ୍ଷ୍ମଣ। ଲକ୍ଷ୍ମଣ ଇଏ ସେ ଯୋଉ ବେଶୀ ବେଶୀ କନ ଆଉ। ଆରେ ବାପ কালো কালো ତୁ କେମ ଭାଇରେ କାଟି ଦେଇଛୁ ନା? ନାକୁ ରାଗୁ পঞ্চা পঞ্চা করে দিবা কত দিব ତୁ ଆଗେ କାଟିଛୁ। এরা এরা শুনে ଏ ବାପ শুনে ভাই কি আইজি ନାଇଁ, ତୁ ଆଗେ ମୋ ଭାଇରେ କାଟିଛୁ। ଯାହା ଧରା ପଡୁଛି ମୋ ଭାଇରେ କାଟିଲୁ ମୁଁ ମଧ୍ୟ ତ ଛାଡ଼ିବି। ଏ ରେ ରାକ୍ଷସ। ରାକ୍ଷସ ଦେଖୁନୁ ମୁଁ ତ ମଣିଷଟା ମୋର ପୃଥିବୀରେ ଲେଖା ହେଇଛି ରାକ୍ଷସ ବୋଲି। ହେଲେ ତୁ ଆଗେ ମୋ ଭାଇରେ କାଟିଛୁ ରେ। ତମେ ଦୁଇଟା ମୋ ଭାଇରେ କାଟିଲ ତମ ଦିନ ସିଧା ପୁରା ଖଣ୍ଡ ଚାଲିଛି ରାତି ସାରା ନାଇଁ। এই আমর আমর কই না ତମେ ଦିଟା ମୋ ଭାଇରେ କିଛି କାଟିଲ আম ভাই ମୁଁ ତମ ଦିଟା କାଟିକି ନାଲି କାମ ଧରି ମାଲିକ ବେଟା
যুগର କଂସ ତେବେ ଚାଲନି ସୌମିତ୍ରୀ କୁଟୀରରେ କିଛି ସମୟ କରିବା ବିଶ୍ରାମ ତେବେ ଚାଲନ୍ତୁ ପ୍ରଭୁ ଚାଲରେ Thank you.